ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 6 ତାରିଖ ଗୁରୁବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେହି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ୍ ଲାଗୁଛି ଡେଲି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଭିଡ଼ିଓ ପ୍ରୋଭାଇଡ୍ କରିବା ପାଇଁ। ନମ୍ବର ୱାନ୍, ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ମୌସୁମୀ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁପାରେ। ତେବେ ଚଳିତ ବର୍ଷ ମୌସୁମୀ ଦୁର୍ବଳ ରହିବ ବୋଲି କୁହାଯାଇଛି। ସ୍କାଇମେଟ୍ର ପାଣିପାଗ ବିଜ୍ଞାନୀ ସମର ଚୌଧୁରୀ କହିଛନ୍ତି କି ଆସନ୍ତା 48 ଘଣ୍ଟା ମଧ୍ୟରେ ମୌସୁମୀ କେରଳ ଛୁଇଁବାର ଆଶଙ୍କା ରହିଛି। ଏଥର ମୌସୁମୀ ଦୁର୍ବଳ ରହିବ। ତେବେ ଦିଲ୍ଲୀ ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳକୁ ମୌସୁମୀ ଛୁଇଁଲା ବେଳକୁ ଜୁନ୍ ଶେଷ ସପ୍ତାହ ହୋଇଯିବ। ଏଥିରେ 10-15 ଦିନ ପର୍ଯ୍ୟନ୍ତ ବିଳମ୍ବ ମଧ୍ୟ ହୋଇପାରେ। ନମ୍ବର ଟୁ, ଡିସେମ୍ବର ସୁଦ୍ଧା 114 ପୌରାଞ୍ଚଳ 8 ଲକ୍ଷ ଘରକୁ ପାନୀୟ ଜଳ। ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ପୌରାଞ୍ଚଳରେ ଥିବା 8 ଲକ୍ଷରୁ ଉର୍ଦ୍ଧ୍ୱ ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ। ବୁଧବାର ସଚିବାଳୟରେ ସହରାଞ୍ଚଳ ପାଣିପାଗ ଜଳର ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମଙ୍ଗଳବାର ସଚିବାଳୟରେ ସମୀକ୍ଷା କରିବା ପରେ ମନ୍ତ୍ରୀ ଶ୍ରୀ ଜେନା କହିଥିଲେ, ପୌରାଞ୍ଚଳର ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଦୂର କରିବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାର ହାତକୁ ନେଇଥିବା 793 ପ୍ରକଳ୍ପରୁ 642 ସମ୍ପୂର୍ଣ୍ଣ ହୋଇଛି। ବାକି ପ୍ରକଳ୍ପଗୁଡ଼ିକ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବାକୁ ଯାଉଛି। ନମ୍ବର ଥ୍ରୀ, ଆକ୍ସନରେ ମୋଦି ସରକାର 2.0 ଗଠନ କଲେ ଅଭିବୃଦ୍ଧି ରୋଜଗାରର କମିଟି। ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ଛାଇ ରହିଥିବା ମାନ୍ଦାବସ୍ଥା ଓ ଦେଶରେ ବଢ଼ୁଥିବା ବେରୋଜଗାରୀ ସ୍ତରକୁ ଦେଖି ଚିନ୍ତିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର 2 ନୂତନ କ୍ୟାବିନେଟ୍ କମିଟି ଗଠନ କରିଛନ୍ତି। ଏହି 2 ମନ୍ତ୍ରିମଣ୍ଡଳୀୟ କମିଟିରେ ଅଧ୍ୟକ୍ଷ ଅଛନ୍ତି ପିଏମ୍ ନରେନ୍ଦ୍ର ମୋଦି। ପ୍ରଥମ କମିଟିରେ ନିବେଶ ଓ ଅଭିବୃଦ୍ଧିକୁ ନେଇ ଗଠିତ 5 କମିଟିରେ ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଡ଼କ ପରିବହନ ତଥା ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ରେଳମନ୍ତ୍ରୀ ପୀୟୂଷ ଗୋଏଲ ମଧ୍ୟ ସାମିଲ ଅଛନ୍ତି। ଦ୍ୱିତୀୟ କମିଟିରେ ରୋଜଗାର ଓ ଦକ୍ଷତା ବିକାଶକୁ ନେଇ ଗଠିତ କମିଟିରେ 10 ସଦସ୍ୟ ଅଛନ୍ତି। ଅଧ୍ୟକ୍ଷ ପିଏମ୍ ମୋଦିଙ୍କ ସହିତ ଶାହା ସୀତାରମଣଙ୍କୁ ଏଥିରେ ସାମିଲ କରାଯାଇଛି। ଏହା ବ୍ୟତୀତ କୃଷି ଓ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ଓ ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ, ପେଟ୍ରୋଲିୟମ୍ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଦକ୍ଷତା ବିକାଶ ଏବଂ ସହଯୋଗ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ସହିତ ଶ୍ରମ ରାଷ୍ଟ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାର, ସହରୀ ବିକାଶ ରାଷ୍ଟ୍ରମନ୍ତ୍ରୀ ହରଦୀପ ସିଂହ ପୁରୀ ସାମିଲ ଅଛନ୍ତି। ନମ୍ବର ଫୋର୍, ପ୍ରକାଶ ପାଇଲା NIT ପରୀକ୍ଷା ଫଳ। ସର୍ବଭାରତୀୟ ସ୍ତରରେ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ହୋଇଥିବା ନ୍ୟାସନାଲ ଏଲିଜିବିଲିଟି କମ୍ ଏଣ୍ଟ୍ରାନ୍ସ ଟେଷ୍ଟ 2019 ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ପୁଅମାନେ ବାଜି ମାରି ନେଇଛନ୍ତି। ପ୍ରଥମ 3 ମଧ୍ୟରେ ଛାତ୍ରମାନେ ରହିଛନ୍ତି। ରାଜସ୍ଥାନର ଛାତ୍ର ନଳିନୀ ଖଣ୍ଡୁଆଲେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନରେ ରହିଛନ୍ତି। ଟପର ହୋଇଥିବା ନଳିନୀ ଖଣ୍ଡୁଆଲେ ମୋଟ 720 ନମ୍ବରରୁ ସର୍ବାଧିକ 701 ନମ୍ବର ରଖି ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଦିଲ୍ଲୀର ଭାବିକ ବଂଶଲ ଦ୍ୱିତୀୟ ସ୍ଥାନରେ ଥିବାବେଳେ ୟୁପିର ଅକ୍ଷୟ କୌଶିକ ତୃତୀୟ ସ୍ଥାନରେ ଅଛନ୍ତି। ଅନ୍ୟପକ୍ଷରେ ତେଲଙ୍ଗାନାର ମାଧୁରୀ ରେଡ୍ଡି ଝିଅମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଛନ୍ତି। ଏଥିରେ ଓଡ଼ିଶାର 19,244 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ନମ୍ବର ଫାଇଭ୍, ପାଗ ଭଲ ହେବା ପରେ ବାୟୁସେନା ବିମାନକୁ ଖୋଜିବା ପାଇଁ ଜୋର ଧରିଲା ସର୍ଚ୍ଚ ଅପରେସନ। ବାୟୁସେନା ବିମାନ N-32 ନିଖୋଜ ହେବାକୁ ଆଜିକୁ 4 ହେଲାଣି, କିନ୍ତୁ ଏଯାଏଁ କୌଣସି ସନ୍ଧାନ ମିଳିପାରିନାହିଁ। ଖରାପ ପାଗ କାରଣରୁ ସର୍ଚ୍ଚ ଅପରେସନରେ ସାମାନ୍ୟ ବାଧା ଉପୁଜିଥିଲା। ଏବେ ପାଗ ଭଲ ହେବା ପରେ ଅପରେସନ ଜୋର ଧରିଛି। ସାଟେଲାଇଟ୍ ସ୍ପାଇ ଏୟାରକ୍ରାଫ୍ଟର ଫାଇଟର ଜେଟ୍ ହେଲିକପ୍ଟରର ସେନା ଅପରେସନରେ ସାମିଲ ହୋଇଛନ୍ତି। ଭାରତୀୟ ବାୟୁସେନାର C-130 N-32 ବିମାନ 2 MI-17 ବିମାନକୁ ନିୟୋଜିତ କରାଯାଇଛି। ଭାରତୀୟ ଅନ୍ତରୀକ୍ଷ ଅନୁସାରେ ସଂସ୍ଥା ବା ଇସ୍ରୋ ମଧ୍ୟ ଉପଗ୍ରହ ସହାୟତାରେ ଅପରେସନକର୍ତ୍ତାକୁ ସହଯୋଗ କରୁଛି। ସେପଟେ ଅରୁଣାଚଳ ପ୍ରଦେଶର ଗୃହମନ୍ତ୍ରୀ ବୋମାଙ୍ଗ ଫେଲିକ୍ସଙ୍କ ସୂଚନା ଅନୁଯାୟୀ ରାଜ୍ୟର 5 ଜିଲ୍ଲାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରଶାସନକୁ ସହଯୋଗ ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ଅପିଲ କରାଯାଇଛି। ନମ୍ବର 6, ଯୋଗ ଦିବସ ପାଇଁ ମୋଦି ଟ୍ୱିଟ୍ କଲେ ତ୍ରିକୋଣାସନର 3D ଭର୍ଜନ ଭିଡ଼ିଓ। ଜୁନ୍ 21 ବିଶ୍ୱ ଯୋଗ ଦିବସ ପାଳନ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ଓ ସାଧାରଣ ଜୀବନଯାପନରେ ଯୋଗର ମହତ୍ୱ ବିଷୟରେ ବୁଝାଇବାକୁ ଚେଷ୍ଟା କରିଛନ୍ତି। ସେ ଯୋଗର ବିଭିନ୍ନ ଲାଭ ଆଡ଼କୁ ଧ୍ୟାନ ଆକର୍ଷଣ କରି ଯୋଗାସନର ଏକ ଛୋଟ ଭିଡ଼ିଓ ଟ୍ୱିଟରରେ ପୋଷ୍ଟ କରିଛନ୍ତି। ଗତବର୍ଷ ମଧ୍ୟରେ ଯୋଗାସନର ବିଭିନ୍ନ ଭିଡ଼ିଓ ପୋଷ୍ଟ କରିଥିଲେ। 21 ଜୁନ୍ 2019 ଆମେ ଯୋଗ ଦିବସ ପାଳନ କରିବାକୁ ଯାଉଛୁ। ମୁଁ ଆପଣଙ୍କ ସମସ୍ତଙ୍କୁ ଯୋଗକୁ ଆପଣଙ୍କ ଜୀବନରେ ଏକ ଅଭିନ୍ନ ଅଂଶ କରିବାକୁ ଏବଂ ଅନ୍ୟମାନଙ୍କ ଏଥିରେ ପ୍ରେରିତ କରିବା ପାଇଁ ଅପିଲ କରୁଛି। ଜୀବନରେ ଯୋଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଠାରେ ତ୍ରିକୋଣାସନର ଏକ ଭିଡ଼ିଓ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଲେଖିଛନ୍ତି। ନମ୍ବର 7, ଜୁନିୟର ଓ ସିନିୟର ଫିଲୋସଫି ଟଙ୍କା ବଢ଼ାଇଲା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବିଜ୍ଞାନ UGC ହ୍ୟୁମାନିଟିଜ୍ ଓ ସୋସିଆଲ ମିଡିଆରେ ଜୁନିୟର ରିସର୍ଚ୍ଚ ଫିଲୋସିପ୍ ଓ ସିନିୟର ରିସର୍ଚ୍ଚ ଫିଲୋସିପ୍ରେ ଯୋଜନାରେ ହୋଇଥିବା ଟଙ୍କା ବୃଦ୍ଧି କରିଛେ। ଫିଲୋସଫି UGC ସଚିବ ରାଜନୀଶ ଜୌନଙ୍କ ତରଫରୁ ଜାରି ହୋଇଥିବା 2019 ଜୁନ୍ 3 ବିଜ୍ଞପ୍ତି ଅନୁସାରେ GRFର ବର୍ତ୍ତମାନ ଟଙ୍କା 25,000 ବୃଦ୍ଧି ପାଇ 31,000 ପ୍ରତିମାସରେ କରିଦିଆଯାଇଛି। UGC ନେଟ୍ରେ
SRF ରାଶିକୁ 28,000 ଟଙ୍କା ପ୍ରତି ମାସରୁ ବଢାଇ 35,000 ଟଙ୍କା କରିଦେଇଛେ। ନମ୍ବର 8 ବିଶ୍ୱକପ୍ ଅଭିଯାନ ପାଇଁ ଭାରତୀୟ ଦଳକୁ ଶୁଭକାମନା ଜଣାଇଲେ ପିଏମ୍ ମୋଦି। କ୍ରିକେଟ୍ ବିଶ୍ୱକପ୍ 2019 ଭାରତ ବୁଧବାର ତାର ଅଭିଯାନ ଆରମ୍ଭ କରିଛେ। ଏହି ଅବସରରେ ସମଗ୍ର ଦେଶ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାରତୀୟ ଦଳ ପାଇଁ ବିଜୟ କାମନା କରିଛନ୍ତି। ଭାରତୀୟ ଦଳର ଅଭିଯାନ ସହିତ ପିଏମ୍ ଦଳକୁ ଶୁଭକାମନା ଜଣାଇଛନ୍ତି। ଏହି ଖେଳ ସହିତ ହୃଦୟ ମଧ୍ୟ ଜିତିବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ଅଭିଯାନ ଆରମ୍ଭ ହୋଇଛି, ଏଥିପାଇଁ ପୁରା ଦଳକୁ ଶୁଭକାମନା। ଆଶା କରୁଛି ଏହି ଟୁର୍ଣ୍ଣାମେଣ୍ଟ ଭଲ କ୍ରିକେଟ୍ ଓ ଖେଳ ଭାବନାର ଉଦାହରଣ ରହିବ। ଏହା ସହିତ ପିଏମ୍ ଲେଖିଛନ୍ତି ଯେ ଖେଳ ବି ଜିତ ଏବଂ ହୃଦୟ ମଧ୍ୟ ଜିତ। ନମ୍ବର 9 ଘୁଞ୍ଚିପାରେ ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ। ପ୍ରତିବର୍ଷ ଜୁଲାଇ 31 ହେଉଛି ଆୟକର ରିଟର୍ଣ୍ଣ ଦାଖଲର ଶେଷ ତାରିଖ। ଚଳିତ ବର୍ଷ କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିପାରେ, କାରଣ ଫର୍ମ ସିବିଡିଟି ଜାରି କରିବାର ଶେଷ ତାରିଖକୁ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ଜୁଲାଇ 7 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଏହା ଜୁନ୍ 15 ଥିଲା। ଫର୍ମ 16 ନିଯୁକ୍ତିଦାତାମାନେ ଜାରି କରିଥାନ୍ତି। ସେହିପରି ଟିକସ ଡିଟେକ୍ଟରମାନଙ୍କ ପାଇଁ ଫର୍ମ 24Q ଦାଖଲର ଶେଷ ତାରିଖକୁ ମଧ୍ୟ ଘୁଞ୍ଚାଇ ଦିଆଯାଇଛି। ପ୍ରଥମେ ଏହାର ଶେଷ ତାରିଖ May 31 ଥିଲା, ତାହାକୁ June 30 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିଲା। ଫର୍ମ 24Q ତାରିଖକୁ ପୂର୍ବରୁ କେବଳ ଫନି ବାତ୍ୟା ଦ୍ୱାରା ପ୍ରଭାବିତ ଓଡ଼ିଶା ପାଇଁ ବୃଦ୍ଧି କରାଯାଇଥିଲା। ନମ୍ବର 10 ଦକ୍ଷିଣ ଭାରତ ଉପରେ ଆଖି ପକାଉଛି ଶ୍ରୀଲଙ୍କା ବୋମା ବିସ୍ଫୋରଣର ମାଷ୍ଟର ମାଇଣ୍ଡ। ଶ୍ରୀଲଙ୍କା ବଢ଼ି ଚାଲିଥିବା ଇସ୍ଲାମିକ ମୌଲାବାଦ ଓ ମୁସଲମାନ ବିରୋଧୀ ହିଂସାକୁ ନେଇ ଭାରତ ସରକାର ସତର୍କ ହୋଇଯାଇଛନ୍ତି। ଶ୍ରୀଲଙ୍କା ମୁସଲିମ ବିରୋଧୀ ହିଂସା ବଢ଼ିଲେ ଏହି ସଂଖ୍ୟାଲଘୁ ସମ୍ପ୍ରଦାୟରେ ଆଇଏସ୍ ଚିନ୍ତାଧାରାର ଅଧିକ ଦ୍ରୁତ ଗତିରେ ପ୍ରସାର ହେବ। ଏପରି ହେଲେ ତାହା କେବଳ ଶ୍ରୀଲଙ୍କା ନୁହେଁ, ସମଗ୍ର ଦକ୍ଷିଣ ଭାରତ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଭାରତୀୟ ଗୁଇନ୍ଦା ସଂସ୍ଥାମାନେ ସତର୍କ କରାଇଦେଇଛନ୍ତି। ନମ୍ବର 11 ସୁରକ୍ଷା ମାମଲାରେ ସବୁଠୁ ଶକ୍ତିଶାଳୀ କମିଟି ଗଠନ କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂତନ ସରକାର ସହିତ ସୁରକ୍ଷା ମାମଲାର କ୍ୟାବିନେଟ୍ କମିଟି ଅର୍ଥାତ୍ CCS ନୂତନ ଭାବେ ଗଠନ କରିଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ଅଛନ୍ତି। ଏହା ପୂର୍ବରୁ ଗତ ସରକାରରେ ରାଜନାଥ ସିଂହ ଗୃହମନ୍ତ୍ରୀ ରୂପେ ଏହି କମିଟିରେ ସାମିଲ ହୋଇଥିଲେ। ଏହିପରି ଅର୍ଥମନ୍ତ୍ରୀ ରୂପେ ଅରୁଣ ଜେଟ୍ଲୀ, ବୈଦେଶିକ ମନ୍ତ୍ରୀ ରୂପେ ସୁଷମା ସ୍ୱରାଜ ଓ ପ୍ରତିରକ୍ଷା ମନ୍ତ୍ରୀ ରୂପେ ନିର୍ମଳା ସୀତାରମଣ ସାମିଲ ଥିଲେ। କମିଟିରେ ଅମିତ ଶାହା ଓ ଏସ୍ ଜୟଶଙ୍କର ନୂତନ ଚେହେରା ଭାବେ ସାମିଲ ହୋଇଛନ୍ତି। ସମସ୍ତଙ୍କ ଦାୟିତ୍ୱ ମଧ୍ୟ ବଦଳିଛି। ଏବେ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ରୂପେ ତ ରାଜନାଥ ସିଂହ ପ୍ରତିରକ୍ଷା ମନ୍ତ୍ରୀ ରୂପେ CCA ବୈଠକରେ ସାମିଲ ଅଛନ୍ତି। ନମ୍ବର 12 ଆରମ୍ଭ ହେବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଦ୍ୱିତୀୟ ପର୍ଯ୍ୟାୟ। ବର୍ଷରେ 60 ଲକ୍ଷ ଘର ନିର୍ମାଣ ହେବ। ବିପୁଳ ଜନମତ କ୍ଷମତାକୁ ଫେରିବା ପରେ ମୋଦି ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି। ଏହା ଅନୁଯାୟୀ ଆସନ୍ତା 1 ମଧ୍ୟରେ ପ୍ରାୟ 60 ଲକ୍ଷ ଘର ନିର୍ମାଣ କରିବା ସରକାର ଲକ୍ଷ୍ୟ ରଖିଛନ୍ତି, ଅର୍ଥାତ୍ 2020 June 30 ସୁଦ୍ଧା 60 ଲକ୍ଷ ଘର ସମ୍ପୂର୍ଣ୍ଣ ହେବ। ନମ୍ବର 13 ଝାରସୁଗୁଡ଼ାର ଭୁବନେଶ୍ୱର ଓ ରାଇପୁରକୁ ଉଡ଼ିଲା ବିମାନ। ଝାରସୁଗୁଡ଼ା ସିଧାସଳଖ ଭାବେ ଭୁବନେଶ୍ୱର ରାଇପୁର ଅଭିମୁଖେ ଉଡ଼ିଛି ବିମାନ। ଝାରସୁଗୁଡ଼ାବାସୀ ଆଶା ପୂରଣ ହୋଇଛି। ଏନେଇ ବୁଧବାର ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବୁଧବାର ଝାରସୁଗୁଡ଼ାର ବିମାନ ବନ୍ଦରରୁ ଭୁବନେଶ୍ୱର ଏବଂ ରାଇପୁର ଅଭିମୁଖେ ବିମାନ ଚଳାଚଳ କରିଛି। ପ୍ରତିଦିନ ସକାଳ 10:30 ଏୟାର ଇଣ୍ଡିଆର ଏକ ଅନୁବନ୍ଧିତ ସଂସ୍ଥାର ବିମାନ ATR 72 ଝାରସୁଗୁଡ଼ା ବିମାନ ବନ୍ଦରରୁ ଭୁବନେଶ୍ୱର ଯାତ୍ରା କରିଛି, କିନ୍ତୁ ବୁଧବାର 11:15 ଏହା ଭୁବନେଶ୍ୱର ଗସ୍ତ କରିଥିଲା। ନମ୍ବର 14 8 ଆସିବେ 2 କେନ୍ଦ୍ରମନ୍ତ୍ରୀ। ପ୍ରଦର୍ଶନୀ ପଡ଼ିଆରେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ମନ୍ତ୍ରିମଣ୍ଡଳରେ। ଠିକ୍ ସେହି ସ୍ଥାନରେ ଓଡ଼ିଶାର 2 କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସମ୍ବୋଧନା ଦେବେ ରାଜ୍ୟ ବିଜେପି। ମୋଦିଙ୍କ ଦ୍ୱିତୀୟ ପାଳିରେ ମନ୍ତ୍ରୀ ପଦ ପାଇଲା ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ। ଆସନ୍ତା 8 ଓଡ଼ିଶା ଆସିବେ। ବିମାନ ବନ୍ଦରରୁ ଏକ ବିଶାଳ ଶୋଭାଯାତ୍ରା ଉଭୟଙ୍କୁ ପ୍ରଦର୍ଶନୀ ପଡ଼ିଆକୁ ଅଣାଯିବ। ସେଠାରେ ହଜାର ହଜାର ଦଳୀୟ କର୍ମୀଙ୍କୁ ଉପସ୍ଥିତର ଉଭୟଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହି କାର୍ଯ୍ୟରେ ଦଳର ସମସ୍ତ ସାଂସଦ, ବିଧାୟକ ଓ କର୍ମକର୍ତ୍ତା ଉପସ୍ଥିତ ରହିବାକୁ କୁହାଯାଇଛି। ଏହି ସମାବେଶକୁ ସଫଳ କରିବା ପାଇଁ ଦଳୀୟ କର୍ମକର୍ତ୍ତାମାନେ ଜୋରଦାର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ନମ୍ବର 15 ଆର୍ଥିକ ସଙ୍କଟ କାରଣରୁ ପ୍ରତିରକ୍ଷା ବଜେଟ୍ରେ ହ୍ରାସ କରିବ ପାକିସ୍ତାନର ସେନା। ପାକିସ୍ତାନର ସେନା ଦେଶର ଆର୍ଥିକ ସଙ୍କଟକୁ ଦେଖି ଚଳିତ ବର୍ଷ ନିଜର ବଜେଟ୍ରେ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କହିଛନ୍ତି ଯେ ସେନା ଆର୍ଥିକ ସଙ୍କଟର ମୁକାବିଲା କରିବା ପାଇଁ ଏହି ନିଷ୍ପତ୍ତି ନେଇଛି। ଏହା ସୂଚନା ଦେଇ ପାକ୍ ସେନା ଇଣ୍ଟର ସର୍ଭିସେସ୍ ପବ୍ଲିକ୍ ରିଲେସନ୍ସର ମହାନିର୍ଦ୍ଦେଶକ ମେଜର ଜେନେରାଲ ଅସିଫ ଗଫୁର ମଙ୍ଗଳବାର ଏକ ଟ୍ୱିଟ୍ କରି କହିଛନ୍ତି ଯେ ମାତ୍ର ଆଗାମୀ ଆର୍ଥିକ ବର୍ଷ ପାଇଁ ପ୍ରତିରକ୍ଷା ବଜେଟ୍ରେ ସ୍ୱେଚ୍ଛାକୃତ ହ୍ରାସ କରାଯିବ ନାହିଁ। ଗଫୁର କହିଛନ୍ତି ଯେ 1 ପାଇଁ ରକ୍ଷା ବଜେଟ୍ରେ ସ୍ୱଇଚ୍ଛାରେ ହ୍ରାସ କଲେ ମଧ୍ୟ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଆମେ ସବୁଠୁ ପ୍ରକାରର ବିପଦ ଜବାବରେ ପ୍ରଭାବଶାଳୀ ପ୍ରତିକ୍ରିୟା ହେବା ପାଇଁ ପଦକ୍ଷେପ ନେଇପାରିବୁ। କବାୟଲି ଇଲାକା ଓ ବାଲୁକିସ୍ତାନରେ ବିକାଶରେ ଭାଗିଦାରୀ ନେବା ଅତି ମହତ୍ତ୍ୱପୂର୍ଣ୍ଣ ରହିବ। ନମ୍ବର 16 ପ୍ରଥମ କରି ସମୁଦ୍ର ମଧ୍ୟସ୍ଥ ଜାହାଜରୁ ରକେଟ୍ ଉତ୍କ୍ଷେପଣ କଲା ଚୀନ୍। ବୁଧବାର ଦିନ ପ୍ରଥମ କରି ସମୁଦ୍ର ମଧ୍ୟସ୍ଥ ଜାହାଜରୁ ଚୀନ୍ ସଫଳତାର ସହ ରକେଟ୍ ଉତ୍କ୍ଷେପଣ କରିଥିବା କଥା ସରକାରୀ ଗଣମାଧ୍ୟମ ରିପୋର୍ଟ କହିଛି। ମଧ୍ୟାହ୍ନ ପରେ ପୀତସାଗର ମଧ୍ୟରେ ଥିବା ଗୋଟିଏ ବିଶାଳ ଆଂଶିକ ବୁଡ଼ା ଜାହାଜର ପ୍ଲାଟଫର୍ମ ଉପରୁ ଲଙ୍ଗ ମାର୍ଚ୍ଚ 11 ରକେଟ୍ ଉତ୍କ୍ଷେପିତ ହୋଇଥିଲା। ଖୁବ୍ ଶୀଘ୍ର
ହୋଇପାରିବା ଭଳି ନକ୍ସା କରାଯାଇଥିଲା। ଏହି କ୍ଷୁଦ୍ର ରକେଟ୍ଟି ଜାହାଜ ଭଳି ଭ୍ରାମ୍ୟମାଣ ଉତ୍କ୍ଷେପଣ ସ୍ଥଳକୁ 7 କୃତିମ ଉପଗ୍ରହ ବହନ କରିନେଇଛେ। ସେ କୃତିମ ଉପଗ୍ରହଗୁଡ଼ିକୁ ମଧ୍ୟରୁ ଗୋଟିଏ ସମୁଦ୍ର ଉପରେ ବାୟୁ ମାପି ତୋଫାନ ସମ୍ବନ୍ଧରେ ଆଗୁଆ ସୂଚନା ଦେବ। ନମ୍ବର 17 ଇଦ୍ରେ ଭାରତ ପାଇଁ ଆକାଶପଥ ଖୋଲିଲା ପାକିସ୍ତାନ। ଭାରତ ପାକିସ୍ତାନ ବିମାନ ପାଇଁ ଏୟାର ସ୍ପେସ୍ ଉପରେ ଲଗାଇଥିବା ଅସ୍ଥାୟୀ କଟକଣାକୁ ହଟାଇବା ପରେ ପାକିସ୍ତାନ ମଧ୍ୟ ଲଗାଇଥିବା କଟକଣାକୁ ହଟାଇ ଦେଇଛି। ସୋମବାର ରାତିରେ ପ୍ରଥମ ଭାରତୀୟ ବିମାନ ପାକିସ୍ତାନ ରାସ୍ତାରେ ଦୁବାଇ ଆସି ଦିଲ୍ଲୀରେ ପହଞ୍ଚିଛି। ଭାରତୀୟ ବାୟୁସେନା ଦ୍ୱାରା ବାଲାକୋଟରେ ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରାଯିବା ପରେ 27 ଫେବୃଆରୀରୁ ପାକିସ୍ତାନ ସେନା ସମସ୍ତ 11 ପ୍ରବେଶ ପଥକୁ ବନ୍ଦ କରିଦେଇଥିଲା। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବର ଅନୁସାରେ ପାକିସ୍ତାନ ଦ୍ୱାରା ଭାରତୀୟ ବିମାନ ପାଇଁ ଆକାଶରେ ପ୍ରଥମେ ଲଗାଯାଇଥିବା କଟକଣା ହଟାଇ ଦିଆଯାଇଛି। ନମ୍ବର 18 ଜୁନ୍ 7 ଅଯୋଧ୍ୟାରେ ଭଗବାନ ରାମଙ୍କ ପ୍ରତିମୂର୍ତ୍ତି ଅନାବରଣ କରିବେ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆସନ୍ତା 7 ଭଗବାନ ରାମଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ। ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 35 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଏହି ପ୍ରତିମୂର୍ତ୍ତିକୁ କାବେରୀ ଏମ୍ପୋରିୟମ୍ଠାରୁ କିଣାଯାଇଛି। ଭଗବାନ ରାମଙ୍କ ପ୍ରତିମୂର୍ତ୍ତିକୁ ଅଯୋଧ୍ୟା ସ୍ୱତଃ ସଂସ୍ଥାନରେ ହସ୍ତଶିଳ୍ପ ସଂଗ୍ରହାଳୟରେ ସ୍ଥାପନ କରାଯିବ। ଏହାର ଉଚ୍ଚତା 7 ଫୁଟ ଓ ଓଜନ ପ୍ରାୟ 4 କ୍ୱିଣ୍ଟାଲ ରହିଛି। ନମ୍ବର 19 ନର୍ସ ଡେଣ୍ଟିଷ୍ଟମାନଙ୍କୁ MBBSରେ ଲ୍ୟାଟେରାଲ ଏଣ୍ଟ୍ରି ସୁଯୋଗ ମିଳିପାରେ। ସରକାର ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଚିଠା ଜାତୀୟ ଶିକ୍ଷାନୀତିକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପ୍ରସ୍ତାବଗୁଡ଼ିକର ଲାଗୁ ହେଲେ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ରୂପ ବଦଳିଯିବ। ଏପରିକି ନିଆରା ପ୍ରସ୍ତାବ ହେଉଛି ନର୍ସିଂ ଡେଣ୍ଟାଲ ଗ୍ରାଜୁଏଟ୍ମାନଙ୍କୁ ଲ୍ୟାଟେରାଲ ଏଣ୍ଟ୍ରି ଭାବେ MBBS କୋର୍ସରେ ଭର୍ତ୍ତି ହେବାର ସୁଯୋଗ ଦେବ। ତେବେ ଏଥିପାଇଁ ସେମାନଙ୍କୁ 1 ବର୍ଷିଆ ବା 2 ବର୍ଷିଆ ଫାଉଣ୍ଡେସନ କୋର୍ସ କରିବାକୁ ପଡ଼ିବ। ତେବେ ଏହି ଲ୍ୟାଟେରାଲ ଏଣ୍ଟ୍ରିର ଅର୍ଥ ଏହା ନୁହେଁ ଯେ ସେମାନଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ନମ୍ବର 20 ଆମେରିକା ପୁଣି ଧମକ, ରୁଷିଆର S-400 କିଣିଲେ ଭାରତ ଉପରେ କଟକଣା ଲଗାଇବ। ରୁଷିଆ ଠାରୁ ଯଦି ଭାରତ S-400 ଟ୍ରିମ୍ଫ ମିସାଇଲ ଡିଫେନ୍ସ ସିଷ୍ଟମ କିଣେ ତେବେ ତାହାର ଖରାପ ପ୍ରଭାବ ଦୁଇ ଦେଶର ପ୍ରତିରକ୍ଷା ସମ୍ପର୍କ ଉପରେ ପଡ଼ିବ ବୋଲି ଆମେରିକା ଚେତାଇ ଦେଇଛି। ଆମେରିକାର ଉପରାଷ୍ଟ୍ର ବିଭାଗର ଜଣେ ସଚିବ କହିଛନ୍ତି ଯେ ଭାରତ ଏହି ମିସାଇଲ ଡିଫେନ୍ସ ସିଷ୍ଟମ କିଣିଲେ ଆମେରିକା କଟକଣା ଲଗାଇବାକୁ ବାଧ୍ୟ ହେବ। ତେବେ ଗତବର୍ଷ ଆମେରିକା ଭାରତ ପ୍ରତି କୋହଳ ମନୋଭାବ ଦେଖାଇଥିବା ବେଳେ ଏଥର କାହିଁକି ବଦଳିଗଲା? ଏ ସମ୍ପର୍କରେ ପ୍ରତିରକ୍ଷା ବିଶେଷଜ୍ଞ କହିଛନ୍ତି ଯେ S-400 କିଣିଥିବା ଆମେରିକା ଚୀନ ଓ ତୁର୍କୀ ଉପରେ କଟକଣା ଲଗାଇଛି। ଯଦି ଭାରତ ଉପରେ ନ ଲଗାଏ ତେବେ ବିଶ୍ୱରେ ଆମେରିକା ନିଜର ଭରସା ହରାଇବ। ନମ୍ବର 21 ବିଶ୍ୱ ପରିବେଶ ଦିବସରେ ପରିବେଶ ସୁରକ୍ଷା ଦାୟିତ୍ୱ ହାତକୁ ନେଲେ ରାଷ୍ଟ୍ରପତି କୋବିନ୍ଦ, ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅନ୍ୟ ବରିଷ୍ଠ ନେତା। ବିଶ୍ୱ ପରିବେଶ ଦିବସ 2019 ଉପଲକ୍ଷେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ ଅନ୍ୟ କେତେକ ବରିଷ୍ଠ ନେତା ପରିବେଶ ସୁରକ୍ଷା କରିବାକୁ ଶପଥ ନେଇଛନ୍ତି। ଏହି ବଡ଼ ବଡ଼ ନେତାମାନେ ଏହି ବର୍ଷ ବିଶ୍ୱ ପରିବେଶ ଦିବସରେ ବାୟୁ ପ୍ରଦୂଷଣକୁ ଗୁରୁତ୍ୱ ଦେଇଛନ୍ତି। ଏହି ନେତାମାନେ ନିଜେ ପରିବେଶକୁ ସୁରକ୍ଷା ରଖିବା ସହ ଅନ୍ୟମାନଙ୍କୁ ସମ୍ପର୍କରେ ସଚେତନତା କରାଇବା ପାଇଁ ଶପଥ ନେଇଛନ୍ତି। ରାଷ୍ଟ୍ରପତି କୋବିନ୍ଦ ଟ୍ୱିଟ୍ରେ ଏ ନେଇ ଚିନ୍ତା ପ୍ରକଟ କରି ଏକ ବାର୍ତ୍ତା ପ୍ରଦାନ କରିଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ମୋଦିଙ୍କର ଏସବୁ ଭିଡିଓ ସେୟାର କରି ପରିବେଶ ସୁରକ୍ଷା ଉପରେ ବାର୍ତ୍ତା ଦେଇ ଏକ ଟ୍ୱିଟ୍ କରିଛନ୍ତି। ନମ୍ବର 22 ନୌସେନାରେ ସାମିଲ ହେଲା ନୂଆ ପୋତ, ଆମେରିକା, ଇଂଲଣ୍ଡ ଓ ରୁଷ ସହ ସମକକ୍ଷ ହେଲା ଭାରତ। ବୁଧବାର ଭାଇଜାଗରେ ନୌସେନା ପକ୍ଷରୁ ବୁଡ଼ାଜାହାଜ ସୁରକ୍ଷା ପୋତର ସଫଳ ପରୀକ୍ଷଣ କରାଯାଇଛି। ଏହି ପୋତଟି ବୁଡ଼ାଜାହାଜ ଦୁର୍ଘଟଣା ହେଲେ ସେଥିରୁ ସଫଳତାର ସହ ନୌ କର୍ମଚାରୀଙ୍କୁ ଉଦ୍ଧାର କରାଯାଇପାରିବ। ଏହି ପୋତଟି ଗଭୀର ସମୁଦ୍ରକୁ ଯିବା ସହ ପ୍ରତିକୂଳ ପରିସ୍ଥିତିରେ ସମୁଦ୍ରରେ ଫସି ରହିଥିବା ଲୋକଙ୍କୁ ବଞ୍ଚାଇ ପାରିବ। ଭାରତୀୟ ନୌସେନାରେ ଏହି ପୋତ ସାମିଲ ହେବା ପରେ ଭାରତ, ଆମେରିକା, ଇଂଲଣ୍ଡ, ରୁଷ, ଚୀନ, ଫ୍ରାନ୍ସ ଓ ଜର୍ମାନୀ ସମକକ୍ଷ ହୋଇପାରିଛି। ଏହି ଦେଶମାନଙ୍କ ପକ୍ଷରେ ପୂର୍ବରୁ ବୁଡ଼ାଜାହାଜ ସୁରକ୍ଷା ପୋତ ରହିଛି। ଏହି ପୋତରେ ଅତ୍ୟାଧୁନିକ ଟେକ୍ନିକ୍ ସହ ବୁଡ଼ିଯାଇଥିବା ଜାହାଜକୁ ଲୋକଙ୍କୁ ଉଦ୍ଧାର କରିବାର ସ୍ୱତନ୍ତ୍ର କ୍ଷମତା ରହିଛି। ନମ୍ବର 23 ଇଦ୍ ଅବସରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ମୋଦି ସରକାରଙ୍କର ବଡ଼ ଉପହାର, ପାଠପଢ଼ା ପାଇଁ ଟଙ୍କା ମିଳିବା ସହ ବାଳିକା ଶିକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ନରେନ୍ଦ୍ର ମୋଦି ସରକାର ଇଦ୍ ଅବସରରେ ମୁସଲମାନ ଛାତ୍ରଛାତ୍ରୀଙ୍କୁ ଉପହାର ଦେଇଥିବା ଜଣାପଡ଼ିଛି। ଇଦ୍ ଅବସରରେ ଆଗାମୀ 5 ବର୍ଷରେ 5 କୋଟି ସଂଖ୍ୟାଲଘୁ ମୁସଲମାନ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀ ଛାତ୍ରବୃତ୍ତି ଦେବା ପାଇଁ ଘୋଷଣା ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପ୍ରାୟ 50% ଛାତ୍ରୀ ପ୍ରଧାନମନ୍ତ୍ରୀ ବୃତ୍ତି ଯୋଜନା ଅନୁସାରେ ଉପକୃତ ହୋଇପାରିବେ। ଛାତ୍ରବୃତ୍ତି ଲାଭ ମିଳିବାର ପ୍ରକ୍ରିୟାକୁ ସରଳ ଓ ସହଜ କରାଯାଇଥିବା ବେଳେ କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକ୍ବି ନିଜ ମନ୍ତ୍ରଣାଳୟର ଅଧିକାରୀଙ୍କ ସହ ଆଲୋଚନା କରି ଏପରି ଘୋଷଣା କରିଛନ୍ତି। ନମ୍ବର 24 270 ଚାରା ରୋପଣ କରିବା ସର୍ତ୍ତରେ 4 ଗଛ କଟାଳୀଙ୍କୁ ମିଳିଲା ଜାମିନ। କ୍ଷତିର ଭରଣା ପାଇଁ 270 ଅଁଳା ଗଛ ଲଗାଇବା ବୋଲି ସର୍ତ୍ତ ରଖି ରାଜସ୍ଥାନର ପ୍ରତାପଗଡ଼ ଜିଲ୍ଲାର ଜଣେ ବିଚାରପତି ବଣରୁ ଗଛ କାଟିଥିବା 4 ଅଭିଯୁକ୍ତଙ୍କୁ ଜାମିନ ମଞ୍ଜୁର କରିଛନ୍ତି। ସୋମବାର ଦିନ ଜିଲ୍ଲା ଓ ସେସନ ଜଜ୍ ରାଜେନ୍ଦ୍ର କୁମାର ଶର୍ମା, ରାମ ଓରଫ ରାମଲାଲ ତେଲି, ଯଶବନ୍ତ ଧୋବି, ଦିନେଶ ତେଲି ଓ ମହମ୍ମଦ ହୁସେନଙ୍କୁ ଆଦେଶ ଦେଇ କହିଛନ୍ତି କି ସେମାନେ ରୋପଣ କରିବାକୁ ଥିବା ଚାରାଗୁଡ଼ିକ ବଞ୍ଚିଛନ୍ତି ବୋଲି ପ୍ରତିଦିନ ମାସରେ ଥରେ ପ୍ରମାଣ ଯୋଗାଇ ଦେବେ। ସେମାନେ ରୋପଣ କରିବାକୁ ଥିବା ଚାରା ସଂଖ୍ୟା କାଟିଥିବା ଗଛରେ 10 ଗୁଣ। ନମ୍ବର 25 ନମାଜ ପଢ଼ୁଥିବା ବେଳେ ଲୋକଙ୍କ ଉପରେ ଚଢ଼ିଗଲା କାର୍। ଇଦ୍ ପାଳନ ବେଳେ ଦିଲ୍ଲୀରେ ବଡ଼ ଧରଣର ଅଘଟଣ ଘଟିଛି। ଦିଲ୍ଲୀର ଖୁରେଜୀ ଅଞ୍ଚଳରେ ଥିବା ଏକ ମସଜିଦ୍ ନିକଟରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ସମୂହ ନମାଜ ପାଠ କରୁଥିବା ବେଳେ ଏକ ଦ୍ରୁତଗାମୀ କାର୍ ସେମାନଙ୍କ ଉପରେ ଚଢ଼ିଯାଇଛି। ଏଥିରେ 17
ଜଣ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଆହତଙ୍କୁ ହସ୍ପିଟାଲ ନେଇଥିଲା। ଏବେ ଦୁର୍ଘଟଣା ଘଟାଇଥିବା କାର୍ର ଡ୍ରାଇଭରକୁ ପୋଲିସ ଖୋଜୁଛି। ନମ୍ବର 26 ମନି ଲଣ୍ଡରିଂ ମାମଲାରେ ସୋନିଆଙ୍କ ନାଁ ଇଡି ଜେରା ବେଳେ ହେଲା ଖୁଲାସା। କଂଗ୍ରେସ ପାଇଁ ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜେରା ବେଳେ ସମସ୍ତଙ୍କୁ ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି। ଇଡି ପକ୍ଷରୁ ଗତକାଲି ଗାନ୍ଧି ପରିବାର ଜ୍ୱାଇଁ ରବର୍ଟ ଭାଦ୍ରାଙ୍କର ଘନିଷ୍ଠ ସହଯୋଗୀ ତଥା ଦୁବାଇର ବ୍ୟବସାୟୀ ପିପିପି ଥମ୍ପିଙ୍କୁ ଜେରା କରାଯାଇଥିବା ଏହି ସମୟରେ ସେ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧିଙ୍କ ନାଁରେ ହୋଇଥିବା ଜଣାପଡ଼ିଛି। ସୋନିଆ ଗାନ୍ଧିଙ୍କ ବ୍ୟକ୍ତିଗତ ସହାୟକ ପିପି ମାଧବନୀ ରବର୍ଟ ଭାଦ୍ରାଙ୍କ ସହ ତାଙ୍କର ଭେଟଘାଟ କରାଇଥିବା ସେ କହିଛନ୍ତି। ନମ୍ବର 27 ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ, କେନ୍ଦ୍ରାପଡ଼ା ଇଣ୍ଟରନେଟ୍ ବ୍ଲାକ୍ଆଉଟ୍ ରହିବ 48 ଘଣ୍ଟା। ଇଦ୍ ଉଲ୍ ଫିତର ଉଲ୍ ଅବସରରେ ସାମ୍ପ୍ରଦାୟିକ ହିଂସା ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରାପଡ଼ା ସହର ବୁଧବାରଠାରୁ 48 ଘଣ୍ଟା ଯାଏ ଇଣ୍ଟରନେଟ୍ ସେବାକୁ ବ୍ଲାକ୍ଆଉଟ୍ କରିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ସ୍ୱାଭାବିକ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୋସିଆଲ ମିଡିଆରେ ହ୍ୱାଟ୍ସଆପ୍, ଫେସବୁକ୍ ଓ ଟ୍ୱିଟର୍ର ଏକ ମିଛ ବାର୍ତ୍ତା ଭାଇରାଲ୍ ହେବା ପରେ ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ରାଜ୍ୟ ଗୃହ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ମିଳିଥିବା ସୂଚନା ଅନୁସାରେ ବୁଧବାର ଅପରାହ୍ନ 11:30 ଆରମ୍ଭ ହୋଇଥିବା ବ୍ଲାକ୍ଆଉଟ୍ 48 ଘଣ୍ଟା ଯାଏଁ ଜାରି ରହିବ। ନମ୍ବର 28 ଦକ୍ଷିଣ ଆଫ୍ରିକାକୁ 6 ୱିକେଟ୍ରେ ପରାସ୍ତ କଲା ଭାରତ। ରୋହିତଙ୍କ ଅପରାଜିତ ଶତକ ବଳରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍କୁ 6 ୱିକେଟ୍ରେ ବାଜି ମାରିଛି ଟିମ୍ ଇଣ୍ଡିଆ। 228 ରନ୍ ଟାର୍ଗେଟ୍ ପିଛା କରୁଥିବା ଟିମ୍ ଇଣ୍ଡିଆ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସମ୍ମୁଖୀନ ହେବା ପରେ ଦଳ ପାଇଁ ସଙ୍କଟମୋଚନ ସାଜିଥିଲେ ରୋହିତ। ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଧୈର୍ଯ୍ୟର ସହ ମୁକାବିଲା କରି ଦିନିକିଆରେ ନିଜର 23ତମ ଶତକ ହାସଲ ଥିଲେ ରୋହିତ, ଆଉ ଏହାର ସହ ଭାରତକୁ ଦେଇଥିଲେ ବିଶ୍ୱକପ୍ର ପ୍ରଥମ ବିଜୟ ଭେଟି। ଭାରତ 47.3 ଓଭରରେ 4 ୱିକେଟ୍ ହରାଇ 230 ରନ୍ କରି 2019 ବିଶ୍ୱକପ୍ରେ ନିଜର ପ୍ରଥମ ବିଜୟ ହାସଲ କରିଛେ। ନମ୍ବର 29 ବିଶ୍ୱକପ୍ରେ ଆର୍ଚର୍ ରାୟ ଓ ସର୍ଫରାଜକୁ ଜରିମାନା। ଚଳିତ ବିଶ୍ୱକପ୍ରେ ଇଂଲଣ୍ଡର ଦ୍ରୁତତମ ବୋଲର ଚୋପ୍ରା ଆର୍ଚର୍ ଓ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଜସନ୍ ରାୟଙ୍କୁ ଜରିମାନା ଦଣ୍ଡ ମିଳିଛି। ସୋମବାର ପାକିସ୍ତାନ ବିପକ୍ଷ ମ୍ୟାଚ୍ ବେଳେ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ସାମାନ୍ୟ ମ୍ୟାଚ୍ ପାଉଣା 15% ଲେଖାଏଁ ଜରିମାନା କରାଯାଇଛି। ପାକିସ୍ତାନ ପାଳିର 14ତମ ଓଭରର ବେଳେ କ୍ଷେତ୍ରରକ୍ଷଣ ପରେ ରାୟ ଖରାପ ଭାଷା ପ୍ରୟୋଗ କରିଥିଲେ। ସେହିପରି ଦଳର 17ତମ ଓଭର ବୋଲିଂ କରୁଥିବା ବେଳେ ଆର୍ଚର୍ ଏକ ୱାଇଡ୍ ବଲ୍ ପକାଇଥିଲେ, ଏଥିରେ ଉତ୍କ୍ଷିପ୍ତ ହୋଇ ମଧ୍ୟ ଭାଷା ସଂଯତ କରିପାରିନଥିଲେ। ଅନ୍ୟପକ୍ଷରେ ମନ୍ଥର ବୋଲିଂ ପାଇଁ ପାକିସ୍ତାନ ଅଧିନାୟକ ସର୍ଫରାଜ ଅହମ୍ମଦ ଦଣ୍ଡିତ ହୋଇଛନ୍ତି। ତାଙ୍କୁ ମ୍ୟାଚ୍ ପାଉଣାର 20% ଜରିମାନା ଦଣ୍ଡ ମିଳିଛି। ସର୍ଫରାଜ 20% ଜରିମାନା ମିଳିବା ବେଳେ ICC ନିୟମ ଅନୁଯାୟୀ ତାଙ୍କ ଦଳର ଅନ୍ୟ ଖେଳାଳିମାନଙ୍କୁ ମ୍ୟାଚ୍ ପାଉଣା 10% ଜରିମାନା ଦଣ୍ଡରେ ଦଣ୍ଡିତ କରାଯାଏ। ନମ୍ବର 30 ବିଜେପିରେ ମିଶିଲେ ବାଂଲାଦେଶୀ ଅଭିନେତ୍ରୀ ଅଞ୍ଜୁ ଘୋଷ। ପ୍ରସିଦ୍ଧ ବାଂଲାଦେଶୀ ଅଭିନେତ୍ରୀ ଅଞ୍ଜୁ ଘୋଷ ପଶ୍ଚିମ ବିଜେପି ସଭାପତି ଦିଲ୍ଲୀପ ଘୋଷଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। 2 ମାସ ତଳେ ସାଧାରଣ ନିର୍ବାଚନରେ ଫରୋଦୋସ ଅହମ୍ମଦ ଜଣେ ବାଂଲାଦେଶୀ ଅଭିନେତା TMC ପାଇଁ ପ୍ରଚାର କରୁଥିବାରୁ ଏହାକୁ ନେଇ ବିବାଦ ହୋଇଯାଇଥିଲା, ଏପରିକି ସେ ଭାରତ ଛାଡ଼ିଯିବାକୁ କୁହାଯାଉଥିଲା। ତେବେ ବୁଧବାର ଅଞ୍ଜୁ ଘୋଷ ବିଜେପିରେ ମିଶିବାକୁ ନେଇ ମଧ୍ୟ ବିବାଦ ଜୋର ଧରିଛି। ଆଶା କରୁଛି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା, ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବସ୍ ଆଜି ପାଇଁ ଏଇଟି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ଉତ୍କଳ ଜନନୀ।